ଆପଣ ସବୁବେଳେ ଭାବନ୍ତି ଯେ ଭଗବାନ ମୋ ଉପରେ କୃପା କରନ୍ତିନି, ଭଗବାନଙ୍କୁ ମୋର ଦୁଃଖ କେବେ ଦେଖାଯାଏନି, ଏ ଭାବନ୍ତି ନା? କିନ୍ତୁ ଏଇ ଘଟଣାଟି ଜାଣିଲା ପରେ ଏଇ ବିଶ୍ୱାସ ଆପଣଙ୍କର ନିଶ୍ଚିନ୍ତ ବଦଳିଯିବ। ଘଟଣାଟି ହେଉଛି ଶିବରାମଙ୍କ ବିଷୟରେ। ଶିବରାମ ହେଉଛନ୍ତି ସ୍ୱାମୀ ବିବେକାନନ୍ଦଙ୍କର ସଂସ୍କୃତ ଶିକ୍ଷକ। ଅତ୍ୟନ୍ତ ନିଷ୍ଠାବାନ, ଦାୟିତ୍ୱ ସମ୍ପନ୍ନ, ଭକ୍ତ ଲୋକ। ଜୀବନରେ ଅନେକ ବାଧାବିଘ୍ନ ସହି, ଦୁଃଖ ଦାରିଦ୍ର୍ୟ ଯନ୍ତ୍ରଣା ସହି ତାଙ୍କର କର୍ତ୍ତବ୍ୟ ଏବଂ ଧର୍ମପଥରୁ କେବେ ସେ ଓହରି ଯାଇନଥିଲେ। ଦିନକର ଘଟଣା, ଥରେ 3 ଦିନ ଧରି ତାଙ୍କୁ ଉପବାସ ରହିବାକୁ ପଡ଼ିଥିଲା। କାରଣ ଥିଲା, ସେ କୌଣସି ଖାଦ୍ୟ ସାମଗ୍ରୀ ବା ସମ୍ବଳ ଯୋଗାଡ଼ କରିପାରିନଥିଲେ। ତଥାପି କିନ୍ତୁ ସେ ତାଙ୍କର ସ୍ୱାଭାବିକ ଭାବରେ ତାଙ୍କର ଶିକ୍ଷାଦାନ ଏବଂ ତାଙ୍କର ସମସ୍ତ ଦୈନନ୍ଦିନ କାର୍ଯ୍ୟକୁ ଆନନ୍ଦର ସହ କରିଯାଇଥିଲେ। ତାଙ୍କ ପାଖରେ ଥିବା ଲୋକମାନେ କେବେ ବି ସେ ବିଷୟରେ କୌଣସି ଟେର ପାଇନଥିଲେ ଯେ ସେ ଏଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଚତୁର୍ଥ ଦିନ ଶିବରାମ ଠାକୁର ପୂଜା ସାରି ବାହାରକୁ ଆସି ଦେଖନ୍ତି, ଡାକବାଲା ଗୋଟିଏ ଡାକ ନେଇ ଆସିଛି। ଡାକବାଲାଟି ତାଙ୍କ ହାତକୁ ଗୋଟିଏ ଲଫାଫା ଏବଂ ଚିଠିଟିକୁ ବଢ଼େଇ ଦେଇ ଚାଲିଯାଏ। ଚିଠିଟିକୁ ଖୋଲି ପଢ଼ିଲା ପରେ ଶିବରାମଙ୍କ ଆଖି ଅଶ୍ରୁପୂର୍ଣ୍ଣ ହୋଇଯାଏ। ଦୂରରେ ଥାଇ ବିବେକାନନ୍ଦ ଏସବୁ ଜିନିଷ ଲକ୍ଷ୍ୟ କରୁଥାନ୍ତି। ପାଖକୁ ଆସି ବିବେକାନନ୍ଦ ପ୍ରଶ୍ନ କରୁଛନ୍ତି, "ସାର୍, ଏ ଚିଠିଟିରେ ଏମିତି କ'ଣ ଲେଖା ହେଇଛି ଯେ ଆପଣ ଏମିତି କାନ୍ଦୁଛନ୍ତି? କ'ଣ ଆପଣଙ୍କ ପରିବାରରେ କିଛି ସମସ୍ୟା ହେଇଛି?" ଶିବରାମ କହୁଛନ୍ତି, "ନା, ଏ ଅଶ୍ରୁ ଭଗବାନଙ୍କ ପାଇଁ। ଏ ଅଶ୍ରୁ ସମସ୍ୟାର ଅଶ୍ରୁ ନୁହେଁ, ଏ ଅଶ୍ରୁ ଭାବଭକ୍ତିର ଅଶ୍ରୁ।" କହୁଛନ୍ତି, "ଜାଣିଛୁ ଏ ଚିଠିଟି ମୋ ପାଖକୁ କିଏ ପଠେଇଛି? ଏ ଚିଠିଟି ଆସିଛି ସୁଦୂର କାଶୀରୁ, ଜଣେ ଶିବ ଭକ୍ତଙ୍କ ପାଖରୁ। ସେ ଲେଖିଛନ୍ତି, ଭଗବାନ ଶଙ୍କର ଗତକାଲି ରାତିରେ ତାଙ୍କ ସ୍ୱପ୍ନରେ ଆସି ତାଙ୍କୁ କହିଛନ୍ତି ଯେ ମୋର ଭକ୍ତ ଶିବରାମ 3 ଦିନ ଧରି ଉପବାସ ଅଛି, ତା ପାଖକୁ କିଛି ଟଙ୍କା ପଠାଅ। ଆଉ ଆଜି ସେ ମୋ ପାଖକୁ 10 ଟଙ୍କା ପଠେଇଛନ୍ତି। ଭଗବାନ ଏ ଅନ୍ତର ଭିତରେ ରହି ମୋର ସବୁ କଥା ଜାଣୁଛନ୍ତି। ଆଉ ଯେତେବେଳେ ଭକ୍ତ ଅସୁବିଧାରେ ପଡ଼ି କୌଣସି ବାଟ ନ ପାଏ ଆଉ ତାଙ୍କୁ ଭରସା କରେ, ସେ କେବେ ହେଲେ ବି ସେ ଭରସାକୁ ତୁଟାନ୍ତି ନାହିଁ।" ଯଦି ଆପଣଙ୍କ ଜୀବନରେ ଏମିତି କିଛି ସମସ୍ୟା ଥାଏ ଯେ ଆପଣ ଭାବୁଥାନ୍ତି ଯେ ଭଗବାନ ଆପଣଙ୍କର ଦୁଃଖ କଷ୍ଟ ବିଷୟରେ ଜାଣୁନାହାନ୍ତି ବା ଆପଣଙ୍କ କଥା ଶୁଣୁନାହାନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଆପଣ ତାଙ୍କୁ ଭକ୍ତି ଭାବର ସହିତ ଡାକନ୍ତୁ। ଆପଣଙ୍କ ଶବ୍ଦ, ଆପଣଙ୍କ କଥା ତାଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଏଇଟା ବହୁ ପ୍ରମାଣିତ। କଥାଟି ଭଲ ଲାଗିଲେ ସମସ୍ତଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବେ।